ଆଜି ସକାଳେ ଉଠିଲା ପରେ ମନରେ ଇଚ୍ଛା ଥିଲା ନୀଳମାଧବ ଦର୍ଶନ। ତ ନିତ୍ୟକର୍ମ ସରିଲା ପରେ ମାଆଙ୍କ ରୁମ୍ ଗଲୁ ଏବଂ ମାଆଙ୍କ ପାଖରେ ପ୍ରଣାମ କଲୁ। ତ ହାଇ ଦୋସ୍ତ, ମୁଁ ବାବୁଲା ସ୍ୱାଗତ କରୁଛି ନୟାଗଡ଼ ଟୁରେ ଆଉ ଏକ ଭିଡ଼ିଓକୁ। ତା ସହିତ ଅପା ରେଡ଼ି କରିଦେଇଥିଲେ ହାଲକା ବ୍ରେକଫାଷ୍ଟ, ମ୍ୟାଗି, ଯେଉଁଟା ମୋର ବହୁତ ପ୍ରିୟ। ତ ବ୍ରେକଫାଷ୍ଟ କରିନେଲା ପରେ ଆମେ ରେଡ଼ି ହେଇଗଲୁ ନୀଳମାଧବ ମନ୍ଦିର ଯିବା ପାଇଁ। ଏବେ ଦେଖୁଛନ୍ତି, ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। ବାଇକ୍ରେ ଆମେ ବାହାରି ପଡ଼ୁଛୁ। ଏଇଠୁ ପାଖାପାଖି 34ରୁ 36 କିଲୋମିଟର ହେବ। 45 ମିନିଟ୍ରୁ ଘଣ୍ଟେ ଲାଗିବ। ଲିପୁ ବାଇକ୍ ଚଲାଉଛି, ମୁଁ ପଛରେ ଭିଡ଼ିଓ ସୁଟ୍ କରୁଛି। ଚାଲନ୍ତୁ ଯିବା। ଏ ଦେଖୁଛନ୍ତି ନୟାଗଡ଼ ଟାଉନର ଦୃଶ୍ୟ, ଯେଉଁଟା ପାହାଡ଼ ପାଖରେ ଅବସ୍ଥିତ। ବହୁତ ସୁନ୍ଦର ଦୃଶ୍ୟ। ଆପଣ ନିଶ୍ଚିତ ଥରେ ନୟାଗଡ଼ ଆସିଲେ ଏପଟେ ବୁଲି ଆସିବେ। ଯେଉଁମାନେ ନୟାଗଡ଼ରେ ଅଛନ୍ତି, ସେମାନେ ତ ନିଶ୍ଚିତ ଏ ଜାଗା ସହିତ ପରିଚିତ। ଆମକୁ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି ତ କମେଣ୍ଟ କରିବେ। ଏଇଟା ହେଉଛି ସାଇନ୍ ବୋର୍ଡ଼। ଏଇଠୁ ଆମକୁ ଲେଫ୍ଟ ଟର୍ନ ନେବାକୁ ପଡ଼ିବ, 34 କିଲୋମିଟର ନୀଳମାଧବ ମନ୍ଦିର। ଚାଲନ୍ତୁ ଆଗକୁ ଯିବା। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଅଧା ରାସ୍ତାରେ। ବହୁତ ବଢ଼ିଆ ସକାଳେ ସକାଳେ ଟ୍ରାଭେଲିଂ କରିବା ଏବଂ ତା ସହିତ ବାଇକ୍ରେ ଯିବା, ତାର ମଜା ଅଲଗା। ଫାଇନାଲି ଆମେ ଆସିକି ପହଞ୍ଚିଲୁ ମନ୍ଦିର ପାଖାପାଖି। ଆରେ ବାପରେ, କେତେ ବଡ଼ ନଦୀ! ବାବା, ଦେଖୁଛନ୍ତି, କେଉଁ ନଦୀ ହେଇଥିବ ଭାବିଲେ ଗେସ୍ କରନ୍ତୁ। ହଁ ଆଜ୍ଞା, ସବୁଠୁ ବଡ଼ ନଦୀ ମହାନଦୀ। ମହାନଦୀରେ ତ ଅନେକ ଜାଗାରେ ଆମେ ଦେଖିଛୁ। ଆମ ପାଖ କଟକ ପାଖରେ ନିଶ୍ଚିତ ବହୁତ ବଡ଼ ଅଛି, କିନ୍ତୁ ଏଇ ଜାଗାରେ ପ୍ରଥମ କରି ଆପଣ ଦେଖିବେ ବହୁତ ବ୍ୟାପକ ଏବଂ ବିସ୍ତୃତ। କ'ଣ ନାଲୁ? ଶୁଣିଥିଲି ନୟାଗଡ଼ରେ ମହାନଦୀର ବହୁତ ବଡ଼ ଏରିଆ ଅଛି। ତ ଚାଲନ୍ତୁ ତଳକୁ କିସେ? ଯିବା, ଦେଖିବା। ଦେଖନ୍ତୁ ବାବା, ପ୍ରବଳ ପାଣି ଆସୁଛି ଏବଂ ବହୁତ ବଡ଼। ଚାରିପଟରେ ପାହାଡ଼ ଅଛି ଏବଂ ବହୁତ ବଡ଼ ଏରିଆ ଏଠି ଅଛି। ଏଇଠି ଦେଖୁଛନ୍ତି, ବୋଟ୍ଟେ ଅଛି। ସେଇଠି ବୁଝୁଥିଲୁ, ବୋଟ୍ରେ ତ ବୋଟିଂ ପାଇଁ ବି ସେମାନେ ନେଉଛନ୍ତି, କିନ୍ତୁ ଲିପୁ ଯେହେତୁ ଡରିଲା ବୋଟିଂ କରିବା ପାଇଁ, ତ ବୋଟିଂ ଯିବାଟା କ୍ୟାନସଲ୍ ହେଲା। ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ଦୃଶ୍ୟ ଅଛି, ମହାନଦୀର ବିଶାଳ ରୂପ, ବିସ୍ତୃତ ରୂପ। ଆପଣମାନଙ୍କ ଏରିଆରେ ଯଦି ମହାନଦୀ ଅଛି, କେତେ ବଡ଼, ନିଶ୍ଚିତ କମେଣ୍ଟ କରିବେ। ଏବେ ସେ ପାଖେ ଏଇଟା ମୁଁ ଆଉ ଟିକେ ବ୍ୟାକ୍ କ୍ୟାମେରା ଦେଖାଉଛି, ଦେଖନ୍ତୁ। ଯେହେତୁ ବର୍ଷା ଦିନ, ତା ପୂର୍ବରୁ ବର୍ଷା ହେଇଥିଲା, ବହୁତ ପ୍ରବଳ ପାଣି ଆସିଛି। ତ ନିଶ୍ଚିତ ଭାବରେ ମନ୍ଦିର ପାଖରେ ମହାନଦୀ ବହୁତ ବଢ଼ିଆ ଲାଗିଲା। କିଛି ସମୟ ଆମେ ମହାନଦୀ ପାର୍ଶ୍ୱରେ ପାଖରେ ପାହାଡ଼। ସମୟ କାଟିଲୁ। ଇଚ୍ଛା ଥିଲା ତ ଦେଖୁଛନ୍ତି ବୋଟିଂ ମହାନଦୀର ପାଇଁ, ଦୃଶ୍ୟ। କିନ୍ତୁ ହେଇପାରିଲା ନାହିଁ। ଠିକ୍ ଅଛି, ନେକ୍ସଟ ଟାଇମ୍ ପୁଣି ଆଉ ଥରେ ଆମେ ବୋଟିଂ କରିବୁ। ଏବେ ଚାଲନ୍ତୁ, ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଇଏ ହେଉଛି ତାର ସିଢ଼ି ପାହାଚ, ପଶ୍ଚିମ ପାଖ ଦ୍ୱାର। ସାମ୍ନାରେ ବସିଛନ୍ତି ବାଘ ମହାରାଜ। ବହୁତ ବଢ଼ିଆ, ବହୁତ ପୁରାତନ। କୁହାଯାଏ ଜଗନ୍ନାଥ ସଂସ୍କୃତି ଯେଉଁ ଆରମ୍ଭ ଏଉଠୁ ହିଁ, ନୀଳମାଧବଙ୍କର ତାଙ୍କର ଯେଉଁ ନୂଆ ରୂପ ଜଗନ୍ନାଥ। ତ ବହୁତ ବଢ଼ିଆ ଲାଗିଲା ଫାର୍ଷ୍ଟ ଟାଇମ୍। ଏଇଠି ବସିଛନ୍ତି ଦେଖନ୍ତୁ ବଜରଙ୍ଗବାଲି। ଜୟ ଶ୍ରୀରାମ। ନିଶ୍ଚିତ ଭାବରେ ମନ୍ଦିର ଥିବ ଆଉ ବଜରଙ୍ଗବାଲି ଥିବେ। ଏଇଠି ନନା ଆଗରେ ଚାଲୁଛନ୍ତି, ଲିପୁ ଆଗରେ ଚାଲିଛି। ତ ଏବେ ଆମେ ଯାଉଛୁ ମନ୍ଦିରକୁ। ଇଏ ହେଉଛି ଦେଖୁଛନ୍ତି ମନ୍ଦିର, ଏକଦମ ଶାନ୍ତ ଶୁଭ୍ର, ଯାହାକି ଏକ ପରିବେଶ ମନ ଭିତରେ ଆଧ୍ୟାତ୍ମିକ ଚିନ୍ତା ଚେତନା ଭରିଦିଏ। ଚାଲନ୍ତୁ ଏବେ ଦେଖିବା ଭିତରର ଦୃଶ୍ୟ। ଦେଖୁଛନ୍ତି, ବହୁତ ବଢ଼ିଆ। ଏଇଟା ହେଉଛି ପୂର୍ବ ପାଖର ଦ୍ୱାର। ତ ନିଶ୍ଚିତ ଭାବରେ ବହୁତ ଭଲ ଲାଗିଲା। ଆଜି ଦିନଟି ଆମ ପାଇଁ ବହୁତ ବଢ଼ିଆ ଥିଲା। ପ୍ରଭୁ ନୀଳମାଧବଙ୍କ ଦର୍ଶନ କେତେବେଳେ କରିବା, ଖାଲି ଅପେକ୍ଷା ଅଛି। ଭିତରେ ଗର୍ଭଗୃହରେ ତାଙ୍କର ଦର୍ଶନ କଲେ ମନ ଖୁସି ହେଇଯିବ। ଇଏ ଦେଖୁଛନ୍ତି, ଆହୁରି ବଜରଙ୍ଗବାଲୀଙ୍କର ବଂଶଧର ଅଛନ୍ତି, ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଠି ଜଣେ ମା ତାର ପିଲାମାନଙ୍କୁ କେମିତି ଖାଇବାକୁ ଦେଉଛି। ବହୁତ ବଢ଼ିଆ ଲାଗିଲା। ତ ନିଶ୍ଚିତ ଆପଣମାନେ ଯଦି ଏଠିକି ଆସୁଛନ୍ତି, ତାଙ୍କ ପାଇଁ କିଛି ଖାଦ୍ୟ ଆଣିବେ। ଏଇଟା ହେଉଛି ପୁରା ତାର ଭ୍ୟୁ। ବହୁତ ଭଲ ଲାଗିଲା। ଆମକୁ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରିବେ। ଯେଉଁ ପ୍ରତୀକ୍ଷା ଆପଣ କରିଛନ୍ତି ପ୍ରଭୁଙ୍କର ଦର୍ଶନ, ତାହା ଆଉ ଅଳ୍ପ ସମୟ ବାକି ଅଛି। ଆପଣ ଟିକିଏ ପେସେନ୍ସ ରଖନ୍ତୁ, କାରଣ ଆମେ ବି ଏତେ ବାଟ ଆସିଛୁ ବହୁତ ପେସେନ୍ସ ରଖିକି। ନିଶ୍ଚିତ ଆପଣ ପ୍ରଭୁଙ୍କର ଦର୍ଶନ କରିବେ। ଚାଲନ୍ତୁ ଦେଖିବା ପ୍ରଭୁଙ୍କୁ ଦର୍ଶନ। ଏଇଟା ପୁରା ସୁନ୍ଦର ଦୃଶ୍ୟ। ପାଖରେ ମହାନଦୀ, ଚାରିପାଖରେ ମହାନଦୀ ଯାଇଛି, ଉପରେ ମନ୍ଦିର। ଇଏ ଶେଷରେ ଆପଣଙ୍କର ପ୍ରତୀକ୍ଷାର ଅନ୍ତ ହେଲା, ପ୍ରଭୁଙ୍କ ଦର୍ଶନ। ଜୟ ନୀଳମାଧବ। ପରବର୍ତ୍ତୀ ପାର୍ଟରେ ଅଛି ଫତେଗଡ଼ ରାମ ମନ୍ଦିର। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, ସେୟାର, ଫଲୋ କରନ୍ତୁ, କମେଣ୍ଟ ନିଶ୍ଚୟ କରନ୍ତୁ।